ଶୀତ ଦିନେ ଗୋଇଠି ଫାଟୁଛି କି? ତେବେ କରନ୍ତୁ ଏହି ଘରୋଇ ଉପାୟ। ଶୀତ ଦିନରେ ଶରୀର ପ୍ରତି ଖାସ୍ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଏହି ଦିନ ଜଳବାୟୁ କାରଣରୁ ତ୍ୱଚା ଶୁଷ୍କ ହୋଇଯାଏ। ତ୍ୱଚାକୁ ମୁଲାୟମ ରଖିବା ପାଇଁ ଅନେକ ପ୍ରକାରର ଘରୋଇ ଟିପ୍ସ ମଧ୍ୟ ଲୋକମାନେ ଆପଣେଇଥାନ୍ତି, କିନ୍ତୁ ଏହାର ରେଜଲ୍ଟ ଯଦି ଭଲ ନ ଆସେ ତେବେ ଏହା ଚିନ୍ତାର କାରଣ ପାଲଟିଯାଏ। ମୁହଁ ହେଉ ଅବା ହାତ ପାଦ ସବୁ ପ୍ରତି ଏହି ସମୟରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ତ୍ୱଚା ଓ ହାତ ପାଇଁ ତ ସମସ୍ତେ କିଛି ନା କିଛି ଉପାୟ ଆପଣେଇଥାନ୍ତି, କିନ୍ତୁ ପାଦ କଥା ଧ୍ୟାନକୁ ଆସିଲେ ସମସ୍ତେ ଚିନ୍ତାରେ ପଡ଼ିଯାନ୍ତି। ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତେ ନିଜ ଚେହେରା ପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି, କିନ୍ତୁ ଏହାରି ମଧ୍ୟ ପାଦ ତଥା ଗୋଇଠି ଫାଟିବା ସମସ୍ୟା ସମସ୍ତଙ୍କ ମଧ୍ୟରେ ଦେଖାଯାଏ। କିନ୍ତୁ ଏହା ପ୍ରତି ଅବହେଳା ହେଉଥିବା କାରଣରୁ ଅନେକ ସମସ୍ୟା ଦେଖାଯାଏ। କାମ କରିବା ସହ ଠିଆ ହେବାରେ ମଧ୍ୟ ସମସ୍ୟା ହୋଇଥାଏ। ଏପରି ଭାବରେ ଅନେକ ଯନ୍ତ୍ରଣା ଅନୁଭବ ହୁଏ। ଫାଟି ଯାଇଥିବା ଗୋଇଠି ପାଇଁ ଘରୋଇ ଉପଚାର। କଦଳୀ। ଭିଟାମିନ୍ ଏ, B6 ଏବଂ ସି କଦଳୀରେ ମିଳିଥାଏ। ଏହାର ଅର୍ଥ କଦଳୀ ହେଉଛି ଏକ ପ୍ରାକୃତିକ ଜିନିଷ ଯାହା ପାଦକୁ ଶୁଷ୍କ ହେବାକୁ ରୋକିଥାଏ। ଏଭଳି ପରିସ୍ଥିତିରେ 2ଟି ପାଚିଲା କଦଳୀକୁ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ପାଦର ଫାଟିଥିବା ସ୍ଥାନରେ ଲଗାନ୍ତୁ। ଏହାକୁ 20 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ପାଦକୁ ପାଣିରେ ଧୋଇ ଦିଅନ୍ତୁ। ମହୁ। ମହୁ ହେଉଛି ଏକ ପ୍ରାକୃତିକ ଆଣ୍ଟିସେପ୍ଟିକ୍ ଯାହା ଫାଟି ଯାଇଥିବା ଗୋଇଠିକୁ ଭଲ କରିବାରେ ସାହାଯ୍ୟ କରେ। ଏହା ମଧ୍ୟ ଚର୍ମକୁ ଶୁଷ୍କ ହେବାକୁ ରୋକିଥାଏ। 1 କପ୍ ଗରମ ପାଣିରେ 1 କପ୍ ମହୁ ମିଶାନ୍ତୁ। ଏହି ପାଣିରେ ପାଦକୁ ସଫା କରନ୍ତୁ ଏବଂ 20 ମିନିଟ୍ ପାଇଁ ଧୀରେ ଧୀରେ ମାଲିସ କରନ୍ତୁ। କିଛି ସପ୍ତାହ ଶୋଇବା ପୂର୍ବରୁ ଏହା ନିୟମିତ କରନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ପାଦ ସମସ୍ୟା ଦୂର ହୋଇଯିବ। ଭେସଲିନ୍ ଏବଂ ଲେମ୍ବୁ ରସ। ଲେମ୍ବୁ ଏବଂ ଭେସଲିନ୍ ଫାଟିଯାଇଥିବା ପାଦକୁ ସହଜରେ ଭଲ କରିଥାଏ। ପାଦକୁ ଉଷୁମ ପାଣିରେ ପ୍ରାୟ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ 1 ଚାମଚ ଭେସଲିନ୍ ଏବଂ ଅଳ୍ପ ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏହି ମିଶ୍ରଣକୁ ଆପଣ ଗୋଇଠି ଏବଂ ପାଦର ଅନ୍ୟ ଅଂଶରେ ଭଲ ଭାବରେ ଲଗାନ୍ତୁ। ଏହି ରସକୁ ପାଦରେ ରାତି ସାରା ଲଗାଇ ରଖନ୍ତୁ ଏବଂ ସକାଳେ ଧୋଇ ଦିଅନ୍ତୁ। ଶୋଇବା ପୂର୍ବରୁ ନିୟମିତ ଏହାକୁ କରନ୍ତୁ। ଚାଉଳ ଚୂନା, ମହୁ ଏବଂ ଭିନେଗାର। 2 ଚାମଚ ଚାଉଳ ଚୂନା, 1 ଚାମଚ ମହୁ ଏବଂ 5ରୁ 6 ବୁନ୍ଦା ଭିନେଗାର ମିଶାନ୍ତୁ। ତେବେ ସମସ୍ତ ଉପାଦାନକୁ ମିଶ୍ରଣ କରି ଏକ ପେଷ୍ଟ ତିଆରି କରି ଏକ ସ୍କ୍ରବ୍ ପ୍ରସ୍ତୁତ କରନ୍ତୁ। 10 ମିନିଟ୍ ପାଇଁ ପାଦକୁ ଉଷୁମ ପାଣିରେ ବୁଡ଼ାଇ ରଖନ୍ତୁ ଏବଂ ତାପରେ ଏହି ମିଶ୍ରଣକୁ ସ୍କିନର ବାହାର ଅଂଶରେ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଏପରି ଭାବରେ ସପ୍ତାହରେ 2ରୁ 3 ଥର କରନ୍ତୁ। ତେବେ ଯେଉଁମାନଙ୍କର ପାଦରେ ଏପରି ସମସ୍ୟା ହେଉଛି ସେମାନେ ଏହିସବୁ ଘରୋଇ ଉପଚାର ବ୍ୟବହାର କରିପାରିବେ। ଏହିସବୁ ଘରୋଇ ଉପାୟ ସାହାଯ୍ୟରେ ଆପଣ ଗୋଇଠି ଫାଟିବା ସମସ୍ୟାରୁ ମୁକ୍ତି ପାଇବେ।